ହାଇ ଗାଇସ୍, ଏବେ ପାଣି ଗାଧେଇବାକୁ ଯିବା। এটা কিসো এটা কিসো গাইস। ये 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 सुबह से मेरा दाहिना आंख फड़क रहा है। लगता है हम लोग जरूर करोड़पति बनेगा। ଲୁଣ ଟିକେ ଆଣିଛେ, କେମିତି ଆମ୍ବ ଟେଷ୍ଟ କରିବା। ଲୁଣ ସହିତ ଖାଇବାଟା ମଜା ଅଲଗା ଏକା ଭାଇ। ଖାଇବା ଗୋଟେ ହିଁ ଖାଇବା, କାହିଁକି ନା ଆମ୍ବ ଖାଉ ଖାଉ ଦାନ୍ତ ପୁରା ବଥା ହେଇଯିବ। କେମିତି ଟେଷ୍ଟ ଲାଗିବ ଗାଇସ୍ ଦେଖିବା। এটা କିସ ଲୁଣ, এটা ଲୁଣ, এটা ଆମ୍ବ। ଲୁଣ ସହିତ କେବେ ଆମ୍ବ ଖାଇ ନଥିବେ ଗାଇସ୍। टेस्टी। ଗାଇସ୍, ପାଣି ଗାଧେଇ ସାରିଲେ ତାପରେ ଘରକୁ ଯିବା। ଘରକୁ ଯାଇକି ଟିକେ ଷ୍ଟାଇଲ ପାଇଲ ଟିକେ ହେଇଯିବା।